ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋର new YouTube channel Odia talks and ଟିପ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ଯାହାକୁ ପଚାର କହିବ ଲାଇଫରେ ବହୁତ ପ୍ରୋବ୍ଲେମ୍। ଆପଣ ନିଜ ଅସୁବିଧା କଥା କହିଲେ କହିବ, ଆରେ ଭାଇ, ତୁମ ପ୍ରୋବ୍ଲେମ୍ ତ କିଛି ନୁହେଁ, ମୋର ଶୁଣିବ କି? ଯେମିତି ଏଠି କାହାର ଅଧିକ ପ୍ରୋବ୍ଲେମ୍ ଅଛି କମ୍ପିଟିସନ୍ ଚାଲିଛି। କେହି କାହାର ଦୁଃଖ ଶୁଣିବାର ନାହିଁ, ନିଜ ଶୁଣେଇବାରେ ଲାଗିଛନ୍ତି। ବାସ୍ତବରେ କ'ଣ ଜୀବନରେ ସମସ୍ତଙ୍କର ଏତେ ପ୍ରୋବ୍ଲେମ୍? ମନେ କରନ୍ତୁ, ଆପଣ ଏକ ଭଲ ଜୋତା ପିନ୍ଧିଛନ୍ତି। ରାସ୍ତା ସାରା ଯେତେ ଗୋଡ଼ି ପଥର ଆସିଲେ ବି ଆପଣଙ୍କର ଚାଲିବାରେ କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଥରେ ଭାବିଲେ, ଯଦି ଆପଣଙ୍କ ଜୋତା ଭିତରେ ତିନି ଚାରୋଟି ଗୋଡ଼ି ପଶିଗଲା, ଆପଣ ଦୁଇ ତିନି ପାଦରୁ ଅଧିକ ଚାଲିପାରିବେ କି? ମଣିଷ ବାହ୍ୟ ଆହ୍ୱାନ ବା ଚ୍ୟାଲେଞ୍ଜରୁ ନୁହେଁ, ନିଜ ଭିତରର ଦୁର୍ବଳତାରୁ ହିଁ ହାରିଥାଏ। ଏ କଥାକୁ ଆଉ ଟିକେ ସରଳ କରି ଦେଖିବା। ଉଦାହରଣ ସ୍ୱରୂପ, ଆପଣ ଗୋଟିଏ ନଦୀ କୂଳରେ ବସିଛନ୍ତି। ଆପଣଙ୍କୁ ପହଁରା ଜଣା ନାହିଁ, ତେଣୁ ଆପଣ କେବେ ବି ନଦୀ ପାଣିକୁ ପଶିବାକୁ ସାହସ କରିବେନି। ଏଠାରେ ଆପଣ କହିବେ ନଦୀ ଏକ ସମସ୍ୟା, କିନ୍ତୁ ସେଠାରେ ଅନ୍ୟମାନେ ଥିବେ ଯିଏକି ପହଁରା ଜାଣିଥିବେ। ସେମାନେ ପାଣିରେ ଆରାମରେ ପଶି ମସ୍ତି କରୁଥିବେ। ନଦୀ ପାଣି ସେମାନଙ୍କ ପାଇଁ ସମସ୍ୟା ନୁହେଁ, ବରଂ ଏକ ମସ୍ତିର ଉତ୍ସ। ତେଣୁ ଏଠାରେ ନଦୀ ପ୍ରକୃତରେ ସମସ୍ୟା ନୁହେଁ, ଆପଣଙ୍କ ପହଁରା ନ ଜାଣିବା ହିଁ ବାସ୍ତବ ସମସ୍ୟା। ଏମିତି ବିଚାରକୁ ନେଲେ ଜାଣିବା, ଜୀବନରେ ଆମେ ଯାହା ସବୁ ସମସ୍ୟା ବୋଲି କହୁଛେ ସେସବୁ ବାସ୍ତବ ସମସ୍ୟା ନୁହଁ। ଆମର ସେ ବିଷୟରେ ଅଜ୍ଞାନତା ହିଁ ପ୍ରକୃତ ସମସ୍ୟା। ଆପଣମାନେ ନିଜେ ବିଚାର କରନ୍ତୁ।